ପାଣି ଗରାଇ ପାଇଁ କେଉଁଠି ନଳକୂପ ଆଗରେ ଲମ୍ବା ଧାଡ଼ି ତ ଆଉ କେଉଁଠି ନଦୀରୁ ଚୁଆ ପାଣି ସଂଗ୍ରହ କରୁଛନ୍ତି ଲୋକେ। ଗାଁରେ ଅଛି ପାଣି ଟାଙ୍କି କିନ୍ତୁ ଷ୍ଟାଣ୍ଡ ପୋଷ୍ଟ ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାକଣ୍ଡା ପଞ୍ଚାୟତର। ଏହି ଗାଁରେ ବାସ କରୁଛନ୍ତି 1000ରୁ ଅଧିକ ପରିବାର। ପିଇବା ପାଣିର ନାହିଁ କୌଣସି ସୁବିଧା। ନଳକୂପ ଅଛି ହେଲେ ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ହୋଇପାରୁନି, ଫଳରେ ଗାଁ ନିକଟରେ ଥିବା ନଦୀରେ ଚୁଆ କରି ପିଇବା ପାଣି ସଂଗ୍ରହ କରୁଛନ୍ତି ମହିଳା। ଏହି ସମସ୍ୟା ବର୍ଷେ କି ଦୁଇ ବର୍ଷର ନୁହେଁ, 10 ବର୍ଷ ହେଲା ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଆମ ପାଇଁ ସବୁବେଳେ ପ୍ରୋବ୍ଲେମ୍, ପାଣି ପାଇଁ ହିଁ ପଡୁଛି, ତାପରେ ଆଉ କିଛି ନୁହଁ। ସରକାର ବି ଆମ ପାଇଁ କିଛି ସାହାଯ୍ୟ କରିପାରୁନାହାନ୍ତି କି ତାଙ୍କେ ବି ଚାହୁଁନାହାନ୍ତି। ଯେତେବେଳେ ଭୋଟ ଦରକାର ହେବ ସେତେବେଳେ ମା ଭଉଣୀ ମାଉସୀ କହିକି ଆସିକି ପାଦ ତଳେ ପଡ଼ିବେ, କିନ୍ତୁ ଏବେ ଗରିବ ଲୋକ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଏଠୁ ପାଣି ସବୁ କିଛିର ଅସୁବିଧା, ବର୍ଷା ଆସିଲେ ବି କୁଆଡେ ଗାଧୁଆ ନାହିଁ, ପାଦୁଆ ନାହିଁ, ପାଣି ନାହିଁ, ପିଇବା ନାହିଁ, କିଛି ନାହିଁ। କିନ୍ତୁ ପାଣି ଯେଉଁ ଟ୍ୟୁବଲ ଅଛି, ଟ୍ୟୁବଲରେ ବର୍ଷା ହେଲେ ମାନେ ସେଥିରୁ କଳଙ୍କ ବାହାରୁଛି, ଜଙ୍କ ବାହାରୁଛି, ସେଠି ପାଣିରେ ସବୁଥିରେ ଅସୁବିଧା। ଏବେ ଖରାଦିନ ହେଲାଣି, ଗାଧୁଆ ପାଦୁଆ ସବୁଥିରେ ପ୍ରୋବ୍ଲେମ, ଆଉ ପାଣି ପାଇଁ ମେନ। ଆଉ ଆସୁଛନ୍ତି ନେତାମାନେ, ଆସୁଛନ୍ତି ଭୋଟ ଟାଇମ କି ମାନେ ଭୋଟ ନେଉଛନ୍ତି, ତାପରେ କାମ ସରିଗଲା ପରେ ପଳଉଛନ୍ତି, ପାଣି ଫାଣି କିଛି ବି ନାହିଁ। ହଁ ମାରି ଦଉଛନ୍ତି, ପାଣି ଟିକେ ଆସିବୁ ବୋଲେ 1.5 କିଲୋମିଟର ପାଣି ପାଇଁ ଆସିବୁ। ଚୁଆରେ ଖୋଳିବୁ, ଚୁଆରେ କେଉଁଦିନ ଭଲ ପାଣି ହୁଏ ତ କେଉଁଦିନ କେଚେରା ପାଣି ବାହାରେ। ଚୁଆ ପିଇବା ହେଲେ ଭାରି ହଇରାଣ, ଖରାଦିନ ଆସୁଛି, ଖରାଦିନେ ଆମେ ତ ପାଣି ନାହିଁ ଆମେ ରହିବୁ କେମିତି। ଗାଁରେ କେବଳ ପିଇବା ପାଣି ସମସ୍ୟା ନାହିଁ, ଏଠି ବଡ଼ ପୋଖରୀକୁ ମଧ୍ୟ ପଙ୍କ ଉଦ୍ଧାର କିମ୍ବା ଖୋଳିବା ବ୍ୟବସ୍ଥା ଦୀର୍ଘ ଦିନ ହେଲା କରାଯାଇନି, ଯାହାଫଳରେ ଗ୍ରୀଷ୍ମ ସମୟରେ ପୋଖରୀ ଶୁଖିଲା ପଡ଼ିଛି। ଲୋକମାନେ ସ୍ନାନ ଆଦି କାର୍ଯ୍ୟ ପାଇଁ ହେଉ କିମ୍ବା ଗୃହପାଳିତ ପଶୁମାନେ ମଧ୍ୟ ପିଇବା ପାଇଁ ପାଣି ଟିକିଏ ପାଉନାହାନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ ଖରାଦିନେ ଏହି ପୋଖରୀରେ ବହୁତ ଜଳ ରହୁଥିବା ବେଳେ କାମ କରିବା ପାଇଁ ଏହାର ଜଳକୁ ଶୁଖାଇଦେବା ଓ ପୋଖରୀ ପୋତି ହୋଇଯାଉଥିବାରୁ ଏହି ପୋଖରୀ ଏବେ ଶୁଖିଲା ପଡ଼ିଛି। ଆମେ ପଞ୍ଚାୟତ ସାରା ଲୋକ ଏଠି ବହୁତ ଉପକୃତ ହେଉଥିଲୁ, ଗାଧୁଆ ପାଦା ବହୁତ ଭଲ ଥିଲା, ଏବେ ପୁରା ବନ୍ଧ ପୋଚ ହେଇକି ଘାସ ପାଚ ହେଇକି ବହୁତ ନଷ୍ଟ ହେଇଯାଇଛି। ଆମେ ଗାଧୁଆ ପାଦା ବହୁତ କଦର୍ଯ୍ୟ ହେଉଛୁ, କେଉଁ ନଦୀ କେଉଁ ନାଳ କେଉଁ ଗାଡ଼ିଆ ଯାଇକି ପାଣି ଫାଣି ନେଇକି ଆଣିବି, ରୋଷେଇ ବାସ କରିକି ଖାଇବି କହୁଛୁ। ଆଜ୍ଞା ବହୁତ ଆମର କଦର୍ଯ୍ୟ ହେଉଛି, ଆଜ୍ଞା ଗାଧୁଆ ପାଦା ଆମେ ବହୁତ ଅସୁବିଧାରେ ରହୁଛୁ। ବାହାର ସୁବିଧା ଥିଲା, ଏବେ 8-10 ବର୍ଷ ହେଲା ଏଠି ପାଣି ମଧ୍ୟ ରହୁନାହିଁ। ଆମେ 7-8 ଘଣ୍ଟା ମଉଜା ଲୋକ ଗାଁର ସବୁ ଏଠି ପାଣି ଖିଆ ଗାଧୁଆ ପଧା ଗୋରୁ ଗାଈ ସବୁ କରୁଥିଲୁ, ଏବେ ପାଣି ମଧ୍ୟ ମିଳିଲା, କିଏ ଚୁଆ ଖୋଳିକି ପାଣି ଆଣୁଛି, ନନ୍ଦର ମାଗିଲାରେ ସରପଞ୍ଚ ସରପଞ୍ଚ ଜଣ ବୋଲି ତାଙ୍କ ନନ୍ଦ ନାହିଁ, ଏମିତି ଅବସ୍ଥା ଭୋଗ କରୁଛୁ। ଗାଁରେ ନାହିଁ ଜଳ ଯୋଗାଣ ବ୍ୟବସ୍ଥା, ରାତି ପାଇଲେ ପୁଣି ରାତି ଯାଏଁ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ ନାଳ ଉପରେ, ଏବଂ ଏଠାର ଚୁଆରୁ ସଂଗ୍ରହ କରିଥାନ୍ତି ଜଳ, ଏହାକୁ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଏଭଳି ଚିତ୍ର ଗାଏଗଣ୍ଡାରେ ଦେଖିବାକୁ ମିଳିଛି। ସରକାରଙ୍କର କେବେ ନଜର ପଡ଼ିବ ଏବଂ କେବେ ଏଠାକୁ ବସୁଧା ଯୋଜନା ଆସିବ, ଏଠାକୁ ମଧୁର ଜଳ ଯୋଗାଣ ହେବ, ତାହାକୁ ଗ୍ରାମବାସୀଙ୍କର ଅପେକ୍ଷା। ଗାଏଗଣ୍ଡାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।